ନମସ୍କାର, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆପଣମାନେ ଦେଖୁଥିବେ, ଆମର ଏଠି ମୁଁ ଅଛି ବର୍ତ୍ତମାନ ବିଲରେ। ଏଠି ଚାଲିଛି ଫସଲ ହେବା ପାଇଁ ଯୋଜନା ଚାଲିଛି। ଆଉ ତା ଛଡ଼ା ବି ଏଠି ସବୁ ପ୍ରକାର ଫସଲ ହେଉଛି। ଆମ ଦାଦା ଏଠି ଅଛନ୍ତି। ଆଉ ସବୁ ରକମ ହବ। ଆଉ କ'ଣ କ'ଣ ସବୁ ହବ? କଲରା ହବ, ଭେଣ୍ଡି ହବ, ଜହ୍ନି ହବ, କାକୁଡ଼ି ହବ, ବୋଇତାଳୁ ହବ, ଆଳୁ ହବ, ଆଉ ସବୁ ରକମ, ଟମାଟୋ ହବ, ସବୁ ରକମ ଲଗା ହବ। କ'ଣ କ'ଣ ସବୁ ଲଗା ସରିଲାଣି? ଲଗା ସରିଲାଣି କଲରା, ଭେଣ୍ଡି, ଜହ୍ନି, କାକୁଡ଼ି ଆଉ ତରଭୁଜ, ସବୁ ରକମ ଲଗା ହେଇଛି। ଆଉ ଆଳୁ ଆଉ ଇଏ ବୋଇତାଳୁ। ଆଳୁ କେତେ କରିବ ଏଥର? ଆଳୁ କରିବି, 4 ବସ୍ତା ଆଳୁ ଯିବ ଆଉ। 4 ବସ୍ତା ମାନେ? 2 କୁଇଣ୍ଟାଲ। 2 କୁଇଣ୍ଟାଲ। ଆଉ କେତେ ବିଲ ଏଥର ହେଇଛି ଫସଲ ଆମର? 2 ମାଣ। 2 ମାଣ ହେଇଛି। କ'ଣ କ'ଣ ସବୁ ଲଗା ସରିଲାଣି ଆଉ କ'ଣ ସବୁ ଲଗା ହେଉଛି? ଲଗା ଖାଲି ଆଳୁ ବାକି ରହିଛି। ଆଉ ଭେଣ୍ଡି ଲଗା ସରିଲାଣି, ଇଏ ଝୁଡ଼କ ଲଗା ସରିଲାଣି, ବିମ୍ ଲଗା ସରିଲାଣି, ଆଉ ସବୁ ରକମ ଲଗା ସରିଲାଣି। ଖାଲି ରହିଛି ଖାଲି ଆଳୁ ଆଉ ଇଏ କାକୁଡ଼ି, ଆଉ ଏସବୁ ଲଗା ହେଇନି, ସେଇଟା ବାକି ରହିଛି। ଭେଣ୍ଡି ଲଗାଇଛି 8 ଗୁଣ୍ଠ, ଆଉ ଜହ୍ନି ହେଲା 3 ଗୁଣ୍ଠ, କଲରା 3 ଗୁଣ୍ଠ, ଆଉ ବାଇଗଣ ବାଣ ତ ହେଇନି। ଆଉ କିନ୍ତୁ ମିଛ ତ କାହିଁ କହିବି? ବାଇଗଣ କ'ଣ ଅସୁବିଧା ହେଉଛି କ'ଣ ହବାରେ ବାଇଗଣ? ବାଣୀର ମରିଯାଉଛି ଝାଉଁଳ ଯୁଗରେ। ଝାଉଁଳ ରୋଗର। ଦେଖିବା, ଆମେ ଏଥର ପଚାରିବା, ଆମେ ଏଗ୍ରିକଲଚର ମାନଙ୍କୁ ଡାକିକି ଆଣିକି ଏଥର ଦେଖିବା। ଆମେ ଏତେ ଫସଲ କରୁଛୁ କିନ୍ତୁ ଆମକୁ କିଛି ସୁବିଧା ମାନେ ମିଳୁନି। ଖରାପ ହେଇଥିବ। ଆର ବର୍ଷ ନଗାଇଥିଲା କେତେ ଲସ୍ ଜାଣୁଥିବୁ ତ। ଆର ବର୍ଷ ଟମାଟୋ ଗଲା ନା, ଆଉ ପଛରେ ନଗେଇ ଜହ୍ନି 1000 ଟଙ୍କା ଗଲା ନା, ଆର ବର୍ଷ ଯାଇନି କି? କୋଉଟା ଲାଭ ହେଲା କି? ହେଲାନି ବିଲକୁଲ। ଏଇ ଯେଉଁ କାମ ହେଉଛି, ଏଇଟା କ'ଣ ହବ? ଏଇଟା ଆଳୁ ହବ। ଆଳୁ ସଫା, ମାନେ କିଆରି ସଫା ହେଉଛି, ଇଏ କରୁଛି। ହଁ, ସଫା ହେଉଛି ଆଳୁ। ଏ ବିଲଟା ଆଳୁ ଲଗାଯିବ। 4 ପ୍ୟାକେଟ୍ ଆଳୁ, ଆମର 4 ପ୍ୟାକେଟ୍ ଆସିଛି ଆଳୁ। ଆଳୁ ଲଗାଯିବ। ଆଉ ସେପଟରେ ସବୁ ଏଇ ଗୋରୁ ଗାଈ ସବୁ ଚରୁଛନ୍ତି ବୋଲି ଏପଟର ଝଟକା। ତାର ଗୁଡ଼ା ହେଇଛି, ଝଟକା ଲଗାଯିବ। ଏସବୁ ପୁରା ବିଲ ଦେଖନ୍ତୁ, ପୁରା ବିଲ ଏଥର ଫସଲ ହେବ। ଫସଲ ହେବା ପାଇଁ ଚାଲିଛି ଯୋଜନା। ଆମ ପୁଅ ସେପଟରେ ପାଣି ଦେଉଛି। ଏ ଦେଖୁଥିବେ, ସେପଟରେ ଲଗା ହେଇଛି ଭେଣ୍ଡି, ଜହ୍ନି, କଲରା, ସବୁ ପ୍ରକାର ଲଗା ହେଇଛି। ସେଠି ପାଣି ଦିଆ ହେଉଛି। ସେପଟର ପିଲାମାନେ ସବୁ ଝଟକା ଲଗାଇବା ପାଇଁ ବ୍ୟବସ୍ଥା କରୁଛନ୍ତି। ଏ ତ ଷେଣ୍ଢ ଗୋରୁ ଗାଈ ଯାହା କରୁଛନ୍ତି ଆଉ କହିହେବନି। ଷେଣ୍ଢ ତ ପ୍ରଭାବ ଏ ବେଶୀ। ପୁରା ବିଲ ଦେଖନ୍ତୁ, ସମସ୍ତେ ବିଲରେ ଅଛନ୍ତି ସବୁ। ବର୍ତ୍ତମାନ ଫସଲରେ ଚାଲିଛି ପ୍ରୋଗ୍ରାମ୍। ଆଉ ମୁଁ ଦେଖାଉଛି କ'ଣ କ'ଣ ସବୁ ଗଛ ହେଇଗଲାଣି ଆଉ କ'ଣ କ'ଣ ସବୁ ହେବ। ଭେଣ୍ଡି ଗଛ ହେଇଗଲାଣି, ମକା ଗଛ ହେଇଗଲାଣି। କ'ଣ କ'ଣ ଗଛ ହେଇଗଲାଣି? ମକା ଗଛ ହେଇଗଲାଣି, ଭେଣ୍ଡି ଗଛ ହେଇଗଲାଣି, ଆଉ ପୋଇ ଗଛ ହେଇଗଲାଣି, ପୋଇ ବୋଇତାଳୁ ଗଛ ହେଇଗଲାଣି, ଜହ୍ନି ଗଛ ହେଇଗଲାଣି। ଝୁଡ଼ଙ୍ଗ ଗଛ ହେଇନି, ସେ ହବ। ସେ ଶୀତ ପାଇଁ ହଉନି। ଶୀତ ପାଇଁ କାଲୁଆ ଧରୁଛି। ସେ ପାଣି ଆମ ଜଣେ ଦେଉଛି। ଆଉ ମୁଁ ତ ଏଠି ବୁଢ଼ା ଲୋକ, ଏଠି ହାଣୁଛି। ଆଉ କ'ଣ, ମୁଁ ତ ହାଣୁଛି। ଆଉ ମୋର 80 ବର୍ଷ ହେଲାଣି, ହାଣୁଛି ଏଠି। ଠାକୁରଙ୍କୁ ଦୟା, ମୁଁ କ'ଣ କରିବି? ଠାକୁର ଚାହିଁଛନ୍ତି। ଠାକୁର ଦୟା ଅନୁସାରେ ଚାଲିଛୁ, ଆଉ କ'ଣ? ହଁ, ମୁଁ ସବୁଦିନ ଇଏ ନାରାୟଣ କତିରେ ଭଜନ କରିମି ଆଉ ସଦାବେଳେ କୀର୍ତ୍ତନ କରିମି। ଆଉ ବୁଢ଼ା ହେନି, ଆଉ କ'ଣ କରିମି? ବୟସ ହେଲାଣି। ଆଉ ଖାଇବା ଚାଲିଛି, ଖାଇବା ଚାଲିଛି। ଯାହା ହଉ, ଭଗବାନ ଦୟାରୁ ମୁଁ ଚାଲିଛି। ଭଗବାନ ବାବା ଆକ୍ରମଣୀ ସବୁ ରକମ ଚାଲିଛି। ନା କ'ଣ ଅଛି ଆମର? ଏଇ ହେଲା ଚାକିରି। ବିଲ ମାଟିକି ବିଲରେ ଦେଇକି ଯାହା ରୋଜଗାର କରିବା କଥା। ଯାହା କଥା ଆଉ। ନା କ'ଣ? ଆଉ ପରିଶ୍ରମ ନ କଲେ ଫଳ ମିଳିବନି। ଆମର ନିଶା ପାଣି କେହି ଖାଆନ୍ତିନି। ଆମର ସମସ୍ତେ, ଆଉ କିଏ ପାନ ଖାଉଛି ଆଉ କିଏ ନାହିଁ, କେହି ଖାଆନ୍ତିନି। ଯେଉଁମାନେ କ'ଣ ନିଶା ଦ୍ରବ୍ୟ ଖାଉଛନ୍ତି, ସେଗୁଡ଼ା ସବୁ ଭଲ? ଭଲ ନୁହେଁ। ଏକଦମ ଖରାପ ନୁହେଁ? ହଁ ବା। ତେଣୁ ତାଠୁ ନିହାତି ଦୂରେଇ ରହିବା ଦରକାର। ଆଉ ମୋଟ ବେଳେ ସେଟା ଭାରି ବିପଦ। ଏ ଦେଖୁଥିବେ, ଆମର ଆଳୁ ବିଲ ପାଇଁ ସବୁ ପ୍ରକାର କାମ ସରିଗଲାଣି। ଏସବୁ ନଡ଼ା ବଛା ହେଇକି ରଖା ହେଉଛି। ନଡ଼ା ବଛା ହେଇକି ରଖା ହେଇକି ବିଲ ସଫା କରାହେଉଛି। ଆଳୁ ଆସିକି ରହିଛି, ଆଳୁ ଲଗାଯିବ। ଆଳୁର ତ ଯେମିତି ସମସ୍ୟା, ସେବେ ଏଥର ଟିକେ ଆଳୁ ଚାଷ ବେଶୀ କରାହେଉଛି। କୌଣସି ପ୍ରୋତ୍ସାହନ ନଥିଲେ ବି ଆମେ ଚାଷ କରୁଛୁ। ଦେଖୁଥିବେ, ଏଠି ପିଆଜ ଲଗା ହେଇଛି। ପିଆଜ ଗଛ ସବୁ ହେଇ ଉଠି ପଡ଼ିଲାଣି, ଧୀରେ ଧୀରେ ଉଠୁଛି ଗଛ। ଆଉ ଏସବୁ ପୁରା ଏଟା ପିଆଜ ଲଗା ହେଇଛି। ସେପଟରେ ପୁଅ ଯେଉଁ ପାଣି ଦେଉଛି, ସେଠି ଭେଣ୍ଡି ଲଗା ହେଇଛି, ତା ସେପଟକୁ କଲରା ଲଗା ହେଇଛି। ଆମେ ସବୁ ଗୋଟେ ଗୋଟେ ଦେଖାଉଛୁ, ଆପଣମାନେ ଦେଖନ୍ତୁ। ଆମେ ପ୍ରାୟ ପାଖାପାଖି 2 ଏକର ଫସଲ ଏଥର କରାହେଇଛି। ତମେ କ'ଣ କରୁଛ ଏଠି? ଏଠି ଆମେ ବୁଲୁଛୁ। ଏଇ ଝଟକା ଲଗା ହବ ବୋଲି ଚାଲିଛି କାମ, ତାର ଫାର ବନ୍ଧା ହଉଛି ଆଉ। ଆଚ୍ଛା, ପୁରା ସବୁ ସମସ୍ତେ କାମରେ ଭିଡ଼ି ଯାଇଛନ୍ତି ଆଉ କ'ଣ? ଆଜ୍ଞା। ଏଠୁ ଆମ ଛୁଆ ପିଲା ସମସ୍ତେ କାମରେ ଭିଡ଼ି ଯାଇଛନ୍ତି, ସମସ୍ତେ କାମରେ ଅଛନ୍ତି। ଆଉ କେଉଁଠି କ'ଣ ସବୁ ଲଗା ହେଇଛି? ଏ ଆମର ପିଆଜ ଲଗା ହେଇଛି ଏଠି, ଟମାଟୋ ଲଗା ହେଇଛି। ହଁ, ଆଉ ଏପଟରେ ହେଇ ପୋଇରେ ପାଣି ଦିଆ ହଉଛି। ପୋଇ, ଭେଣ୍ଡି ସେପଟ ସବୁ ଲଗା ହେଇଛି? ଆଜ୍ଞା। ନୁହେଁ କି? ହଁ, ଏଠି ଗେଣ୍ଡୁ ଫୁଲ ଚାଷ ହେଇଛି ତ। ସବୁଠୁ ବଡ଼ କଥା ହେଲା ଆଜ୍ଞା, ଆପଣମାନଙ୍କୁ କହିଦେବାକୁ ଚାହୁଁଛି, ୱେଷ୍ଟବେଙ୍ଗଲରେ ଯେମିତି ଗେଣ୍ଡୁ ଫୁଲ ଚାଷ କରୁଛନ୍ତି, ଆମର ଏଥର ସେମିତିକା ଆମେ ପ୍ରାୟ 3-4 ଗୁଣ୍ଠ ଭଳିଆ ଗେଣ୍ଡୁ ଫୁଲ ଲଗେଇଛୁ। ଏ ଆପଣମାନେ ଦେଖୁଥିବେ, ଏ ଗଛ ଏମିତି ଏତିକି ଏତିକି ବଡ଼ ହେଇଛି। ମୁଁ ଆପଣଙ୍କୁ ଦେଖାଉଛି ପୁରା କ୍ଲିଅର୍ ସେ। ଏ ପୁରା ଏଇ ବିଲଟା ପୁରା ଦେଖୁଥିବେ, ଏଇଟା ଗେଣ୍ଡୁ ଫୁଲ ଲଗା ହେଇଛି। ଦେଖାଯାଉ କ'ଣ ହେଉଛି। ଏଇଟା ଗୋଟେ ନୂଆ ପ୍ରୟାସ ଆମେ କରିଛୁ। ତେବେ କି ଦେଖାଯାଉ କ'ଣ କେତେ ବାଟ ଯାଉଛି। ଆଉ ଏମିତି ସବୁ ଫସଲ ହେଇଛି। କୌଣସି ପ୍ରୋତ୍ସାହନ ବିନା ଆମେ ଫସଲ ଏଥର କରିଛୁ। ଦେଖାଯାଉ କ'ଣ ହେଉଛି, ଯାହା ଭଗବାନଙ୍କ ବରାତି ଅନୁସାରେ ହେବ। ଏସବୁ ଦେଖୁଥିବେ, ପାଇପ୍ ଆସିକି ରହିଛି, ସବୁ ପାଇପ୍ରେ ପାଣି ମଡ଼ା ହେଉଛି। ଏ ପ୍ରୋଜେକ୍ଟ ଚାଲିଛି ଏଠି ଆମର। ଗୋରୁ ଗାଈ ଷେଣ୍ଢଙ୍କର ଯେମିତି ଉତ୍ପାତ, ଏଥର ଆମେ ଝଟକା ଲଗାଉଛୁ। ଝଟକା ମତଲବ ଇଲେକ୍ଟ୍ରିକ୍ ନୁହେଁ, ସୋଲାର ସିଷ୍ଟମ୍ରେ ଆମେ ଝଟକା ଏଥର ଲଗାଉଛୁ। ଝଟକା ଆସିକି ସବୁ ରହିଛି, ଦେଖୁଥିବେ ସୋଲାର ପ୍ଲେଟ୍। ଏଟା ହେଉଛି ଝଟକା ମେସିନ୍। ଆଉ ଏ ବ୍ୟାଟେରୀ, ତା ପାଖକୁ ବ୍ୟାଟେରୀ ଅଛି, ଦେଖୁଥିବେ। ତେଣୁ ଗୋରୁ ଗାଈକି ତ କ'ଣ କରାଯିବ, କେତେ ଆଉ ଉଡ଼ାଯିବ? ସେଥିପାଇଁ ପଇସା ବର୍ତ୍ତମାନ ଯାହା ଖର୍ଚ୍ଚ ହଉ, ଆଣିକିରି ଏଥର ସୋଲାର ସିଷ୍ଟମ୍ କରାହେଲା। ଏ ଆମ ପୁଅ ଧରିକି ଠିଆ ହେଇଛି ଏଠି। ସୋଲାର ରହିବା ପାଇଁ ତା ଷ୍ଟାଣ୍ଡ ବନା ହେଇଛି। ଆଉ ଦେଖୁଥିବେ, ଚାରିପଟରେ ବାଡ଼ ସବୁ ଘେରା ହେଇକି ବାଉଁଶ ଲଗା ହେଇଛି। ଆଉ ସେପଟରେ ଆମ ଦାଦା କ'ଣ କରୁଛନ୍ତି? ଦାଦା, କ'ଣ କରୁଛ ସେପଟରେ? ଆଳୁ ଲଗା ହେଇଛ? କେତେ ଏଥର ଆଳୁ କରିବ? ଆଳୁ 1 ଏକର ଆଉ। 1 ଏକର କରିବ? ହଁ। କ'ଣ କିଛି ସରକାରୀ ସାହାଯ୍ୟରେ ନା ବିନା ସରକାରୀ ସାହାଯ୍ୟରେ? ସରକାର କିଛି ସାହାଯ୍ୟ କରିବ ଆଉ। ଆଉ ସବୁ କ'ଣ କରୁଛ ଫସଲ? ଭେଣ୍ଡି, ଜହ୍ନି, କଲରା, ବୋଇତାଳୁ, ପିଆଜ, ସବୁ ରକମ ଫସଲ ହେଇଛି। ଯାହା ହଉ। ଆଉ କ'ଣ କ'ଣ ସବୁ ମିଳିଛି? କିଛି ସାହାଯ୍ୟ ମିଳିଛି ନା ତମକୁ? କିଛି ମିଳିନାହିଁ। କ'ଣ କହିବ, ତମକୁ କିଛି ସାହାଯ୍ୟ ମିଳୁ ନା ନା କ'ଣ କହୁଛ? କିଛି ମିଳୁ, ମିଳୁ ଆଉ। ହଉ। ଏପଟେ ଦେଖୁଥିବେ, ପିଆଜ ଆଗରୁ ଲଗା ହେଇଥିଲା। ପିଆଜ ବର୍ତ୍ତମାନ ଏତିକି ଏତିକି ବଡ଼ ହେଇଗଲାଣି। ଫେର୍ ବି ପିଆଜ ବର୍ତ୍ତମାନ ନୂଆ ନୂଆ ଫେର୍ ଲଗା ହେଉଛି। ତେଣୁ ଆଗ ପଛ ହେଇକି ଫସଲ କରିବା ପାଇଁ ସବୁ ଯୋଜନା ଚାଲିଛି। ଜହ୍ନି ଗଛ ମାନେ ଆଉ ଏଠି ଜହ୍ନି ଲଗା ହେଇଛି, ସବୁବେଳେ ଚାଲିଛି। ଆମ ଦାଦାଙ୍କର ଚାଲିଛି କାମ। ଏଠି ମାଟି ହଣା ହେଉଛି। ଏଇ ଯେଉଁ ମାଟି ହାଣୁଛ, କ'ଣ ଲଗେଇବ ଏଠି? ପିଆଜ, ଏ ଆଳୁ, ଆଳୁ। ଆଳୁ ଲଗେଇବ? ହଁ। ଓହୋ, ହଉ। ଏପଟେ ଦେଖୁଥିବେ, ଆମର ଭେଣ୍ଡି ଗଛ ଲଗା ହେଇଛି। ଭେଣ୍ଡି ଗଛ ଏତିକି ତ ଗୋଟେ ହେଇଗଲାଣି, ଫଳ ଆସିଲାଣି। କିନ୍ତୁ ଭେଣ୍ଡି ଗଛ କ'ଣ ପାଇଁ ହଳଦିଆ ପଡ଼ୁଛି? ଯଦି ଆମକୁ କେହି ଟିକେ ଏ ପ୍ରତି କୁହନ୍ତେ, ଏ କ'ଣ କଲେ ଆଉ ହଳଦିଆ ହେବନି। ଯଦି କେହି କୃଷି ଅଧିକାରୀ ଦେଖୁଥିବେ ଭିଡ଼ିଓ, ଦୟାକରି ଟିକେ କମେଣ୍ଟରେ କହିଲେ ବା ଟିକେ ଆମକୁ ଆମ ସହିତ ଯୋଗାଯୋଗ କଲେ ଆମେ ଟିକେ ଉପକାର ପାଆନ୍ତୁ। ତେଣୁ ଆମର ଅନୁରୋଧ ରହିଲା, ଯଦି କେହି ଆମକୁ ଏ ଭେଣ୍ଡି ଗଛ କ'ଣ ପାଇଁ ହଳଦିଆ ହେଇଯାଉଛି, ଠିକ୍ରେ ଫଳ ହେଉନି। ଦେଖୁଥିବେ, ପ୍ରବଳ ଭେଣ୍ଡି ଗଛ ଯେ ଲଗା ହେଇଛି, କିନ୍ତୁ ଗଛ ଅଟୋମେଟିକ୍ ହଳଦିଆ ପଡ଼ିଯାଉଛି। ସେଥିପାଇଁ ମୋ ତରଫରୁ ଅନୁରୋଧ ରହିଲା, ଯଦି କେହି ଆମକୁ ଏ ବାବଦରେ ଟିକେ ପ୍ରୋତ୍ସାହନ ଦିଅନ୍ତେ, ଫସଲଟି ଠିକ୍ ଅମଳକ୍ଷମ ହେଇପାରନ୍ତା। ଏ ଦେଖୁଥିବେ, ଏଠୁ ସବୁ ଏ ସବୁ ପୋଇ ଲଗା ହେଇଛି। ଇଏ ଅଲଗା କିସମର ପୋଇ। ଇଏ ବେଶୀ ବଡ଼ ହେବନି କି ଲମ୍ବିବନି, ଛୋଟ ଛୋଟ ହେବ, କିନ୍ତୁ ସୁନ୍ଦର ଗଛ ହେବ। ସେଥିପାଇଁ ଏସବୁ ପୋଇ ଲଗା ହେଇଛି। ଏପଟେ ଦେଖୁଥିବେ ଭେଣ୍ଡି ଲଗା ହେଇଛି। ଭେଣ୍ଡି ସବୁ ଛୋଟ ଛୋଟ ଗଛ କେମିତି ହେଇଗଲାଣି ଦେଖୁଥିବେ। ଇଏ ଚାଲିଛି ଭେଣ୍ଡି ଗଛ। ଭେଣ୍ଡି ଏଥର ଟିକେ ବେଶୀ ଲଗା ହେଇଛି, କିନ୍ତୁ ଅସୁବିଧା ହେଉଛି କ'ଣ ନା ମାନେ ଯେଉଁ ଭେଣ୍ଡି ଗଛଟା କ'ଣ ପାଇଁ ହଳଦିଆ ପଡ଼ିଯାଉଛି, ସେଥିପାଇଁ ଟିକେ ଡର ଲାଗୁଛି। ତେବେ ଇଏ ନୂଆ ଗଛ ଲଗା ହେଇଛି, ଇଏ କ'ଣ ହେବ ଦେଖାଯାଉ। ଆଉ ଚାଷ କାମରେ ତ କେମିତି ପରିଶ୍ରମ ଆପଣମାନେ ଜାଣିଥିବେ। ଯାହା ବି ହଉ, ଆମେ ତ ଚାଷୀ ଘରର ପିଲା, ଚାଷ କରୁଛୁ। ଆଉ ଚାଷ ସହ ଇଏ କରାହେଉଛି। ପାଣି କେଉଁଥିରେ ଦେଉଛ? ଭେଣ୍ଡିରେ। ଭେଣ୍ଡି? ହଁ। କେତେ ବାଟ ଦିଆ ସରିଲାଣି? ଏତିକି ଦିଆ ହେଇଛି, ଆଉ କାଲି ଦିଆ ହେଇଥିଲା। କାଲି ଦିଆ ହେଇଥିଲା? ହଁ। ଆଜି ବି ଦେଉଛ? ହୁଁ। ହଉ, ଆଉ ସେପଟର ଫେର ଝଟକାଟା କେତେବେଳେ ଲଗାଯିବ? ଏଇ ଆସିଲେ ଲଗା ହବ ଆଉ। କିଏ ନନା ଆସିଲେ ଲଗାଯିବ ନା କ'ଣ? ହଁ। ହଉ ହଉ। ଇଏ ହଉ, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆପଣମାନଙ୍କ ବାବା, ବାବା। ଆପଣମାନେ ବାବା। କ'ଣ ସୁବିଧା ଅସୁବିଧା କମେଣ୍ଟରେ ଜଣାଇବେ। ରହିଲି, ନମସ୍କାର।